କୋଭିଡ୍ ନିୟମର ଧଜିଆ ଉଡ଼ାଇଲେ ଚାଷୀ ନେତା। ଭାରତୀୟ କିସାନ ୟୁନିୟନର ନେତା ରାକେଶ ଟିକାଏତଙ୍କ ମନମାନି। ଇଫତାର ପାଟିନାରେ ମାନିଲେନି କୋଭିଡ୍ ନିୟମକୁ। ଆନ୍ଦୋଳନରତ ଚାଷୀଙ୍କ ଜୀବନକୁ ପକାଇଲେ ବିପଦରେ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡ଼ିଓକୁ ନେଇ ଏବେ ଚର୍ଚ୍ଚା ଜୋର। ଭିଡ଼ିଓରେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭାରତୀୟ କିସାନ ୟୁନିୟନର ନେତା ରାକେଶ ଟିକାଏତ। ଚାଷୀ ଆନ୍ଦୋଳନ ନାଁରେ ଇଏ ଏବେ ଦିଲ୍ଲୀ ୟୁପି ବର୍ଡରରେ କରୁଛନ୍ତି ପାର୍ଟି, ତା ପୁଣି କୋଭିଡ୍ ନିୟମର ଧଜିଆ ଉଡ଼ାଇ। ଦିଲ୍ଲୀରେ ଏପଟେ କରୋନା ସଂକ୍ରମଣ ସାଂଘାତିକ ରହିଥିବା ବେଳେ ରାକେଶଙ୍କ ଏହି କାରନାମାକୁ ନେଇ ବେଶ୍ ଆଲୋଚନା ହେଉଛି। ସୋସିଆଲ ମିଡିଆରେ ଟ୍ୱିଟ୍ କରି ଅନେକ ୟୁଜର ଟିକାଏତଙ୍କ ଉପରେ ବର୍ଷିଛନ୍ତି ଏବଂ ଲେଖିଛନ୍ତି, ଚାଷୀଙ୍କୁ ଆଧାର କରି ଖେଳୁଛନ୍ତି କି ଖେଳ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।